टार्गेट एचएससी परीक्षा 2016 को स्वागत। आज आम आलोचना करिबा लाइफ साइंस रो पोषण अध्याय खाद्य खाद्य उपादान पोषण प्रकार संबंधी केउ प्रश्न पई आमे प्रस्तुत हवा दरकार आस जानिबा। पोषण अध्याय रो जतेबेले आमे विभिन्न प्रश्न रो उत्तर पई निजकु प्रस्तुत करूचे सेतेबेले आमकु केतोटी विभाग रे ताकु विभक्त करिबा एवं प्रति विभाग रो कोन कोन प्रश्न आसी पारे से संबंध रे टिके मन रखियो पडिबो। ତୁମେ ତ ଜାଣିଛ ଏଇଠି ହେଉଛି ପ୍ରଥମ ଅଧ୍ୟାୟ ଯେଉଁଠି ଜୀବନ ପ୍ରକ୍ରିୟା କଥା ଆମେ ଆଲୋଚନା କରୁଥାଉ। ଜୀବନ ପ୍ରକ୍ରିୟାରେ ଅନେକ ଗଠନାତ୍ମକ ପ୍ରକ୍ରିୟା ହୋଇଥାଏ ଏବଂ କେତେକ ଧ୍ୱଂସାତ୍ମକ ପ୍ରକ୍ରିୟା ହୋଇଥାଏ। ଗଠନାତ୍ମକ ପ୍ରକ୍ରିୟାକୁ ଆମେ ଚୟ ପ୍ରକ୍ରିୟା ବୋଲି କହୁ ଏବଂ ଧ୍ୱଂସାତ୍ମକ ପ୍ରକ୍ରିୟାଟିକୁ କହୁ ଅପଚୟ ପ୍ରକ୍ରିୟା। ଏହି ଉଭୟ ପ୍ରକ୍ରିୟାର ସମାହାରକୁ ଚୟାପଚୟ ପ୍ରକ୍ରିୟା କୁହାଯାଏ। ତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇପାରେ। ବେଳେବେଳେ ପ୍ରଶ୍ନ ଆସେ ଯେ ଚୟାପଚୟ ପ୍ରକ୍ରିୟାଟି କ'ଣ। ଏଠିକି ଆମେ ଦେଖିଲେ ବୁଝିପାରିବା ଯେ ଯେତେବେଳେ କେତେକ କ୍ଷୁଦ୍ର କ୍ଷୁଦ୍ର ପରମାଣୁରୁ ବା କ୍ଷୁଦ୍ର କ୍ଷୁଦ୍ର ବସ୍ତୁ ମିଶି ଗୋଟିଏ ବଡ଼ ବୃହତ୍ ଅଣୁ ଗଠନ କରନ୍ତି, ବୃହତ୍ ମୌଳିକରୁ ବୃହତ୍ ଯୌଗିକଟିଏ ଗଠିତ ହୁଏ, ତାକୁ ଆମେ ଚୟ ପ୍ରକ୍ରିୟା ବୋଲି କହୁ, ଯାହା ଶରୀର ମଧ୍ୟରେ ଘଟିଥାଏ। ଦେଖିପାରିବା ବର୍ତ୍ତମାନ ତମେ ଭଲ ଭାବରେ ଆମେ ଲକ୍ଷ୍ୟ କରିବା ଏଠି ଦେଖିବା ଯେ ଅପଚୟ ପ୍ରକ୍ରିୟା ଆଉ ଚୟ ପ୍ରକ୍ରିୟା ଆମେ ଦୁଇଟି କଥା ଏଠି ଦେଖାଉଛେ। ଗୋଟିଏ ହେଉଛି ବୃହତ୍ ଅଣୁରୁ କ୍ଷୁଦ୍ର ଅଣୁର ସୃଷ୍ଟି, ଯେଉଁଥିରେ ଶକ୍ତିର ଆବଶ୍ୟକତା ହୋଇଥାଏ। ଏ ଶକ୍ତି କିଭଳି ଭାବରେ ବୃହତ୍ ଅଣୁକୁ ଭାଙ୍ଗି କ୍ଷୁଦ୍ର କ୍ଷୁଦ୍ର ଅଣୁରେ ପରିଣତ କରୁଛି ତାକୁ ତମେ ଲକ୍ଷ୍ୟ କରିପାରିବ। ତେଣୁ ଏଠି ଅପଚୟ ପ୍ରକ୍ରିୟା ଏଇଟା ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା, ତାର ବିପରୀତ ପ୍ରକ୍ରିୟାଟି ହେଉଛି ଚୟ ପ୍ରକ୍ରିୟା, ଯାହା କ୍ଷୁଦ୍ର କ୍ଷୁଦ୍ର ଅଣୁର ସମାହାରରେ ଗୋଟେ ବୃହତ୍ ଅଣୁର ଉତ୍ପତ୍ତି ହେଉଛି, ସେଟାକୁ ଆମେ ଚୟ ପ୍ରକ୍ରିୟା ବୋଲି କହୁଛେ। ଉଭୟ ପ୍ରକ୍ରିୟାର ସମାହାରକୁ ଆମେ ଚୟାପଚୟ ପ୍ରକ୍ରିୟା ବୋଲି କହିଥାଉ। ତ ତମେ ତଳେ ପ୍ରଶ୍ନର ଉତ୍ତର ଦେବା ପାଇଁ ସକ୍ଷମ ହେବ ଚୟାପ୍ରକ୍ରିୟା କାହାକୁ କୁହାଯାଏ। ତ ଏହି ପୋଷଣ ଅନ୍ତର୍ଭୁକ୍ତ ଅନ୍ୟ ପ୍ରଶ୍ନଗୁଡ଼ିକ କ'ଣ ହୋଇପାରେ ନା ଆମେ ମନେ ପକାଇବା, ଯେତେବେଳେ ଆଲୋଚନା କରୁଥିଲେ ସେତେବେଳେ ଏଠି ଖାଦ୍ୟ କଥା କୁହାଯାଇଥିଲା, ଖାଦ୍ୟର ବିଭିନ୍ନ ଉପାଦାନ କଥା କୁହାଯାଇଥିଲା ଏବଂ ସେ ଉପାଦାନଗୁଡ଼ିକର କାର୍ଯ୍ୟ କେଉଁ କେଉଁ ଜାଗାରେ ସେଗୁଡ଼ିକ ମିଳିଥାଏ ଏବଂ କି କାର୍ଯ୍ୟ ସେମାନେ ଶରୀର ମଧ୍ୟରେ ସମ୍ପାଦିତ କରିଥାନ୍ତି ସେ ସମ୍ବନ୍ଧରେ ମଧ୍ୟ ଆମକୁ କୁହାଯାଇଥିଲା। ତ ତାକୁ ନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି କରାଯାଇପାରେ, ଯେମିତି ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜଳ, ଖଣିଜ ଲବଣ ଏଗୁଡ଼ିକ ଅଛି, ଏହାକୁ ବ୍ୟବହାର କରି ଆମେ ସାଧାରଣତଃ ବିଭିନ୍ନ ପ୍ରଶ୍ନ ପାଇଥାଉ ଏବଂ ତାର ଉତ୍ତର ମଧ୍ୟ ଲେଖିଥାଉ। ଆମେ ଏଭଳି ଗୋଟେ ଦୁଇଟି ପ୍ରଶ୍ନର ନମୁନା ନେବା ଏବଂ କିଭଳି ଭାବରେ ତାର ଉତ୍ତର ଲେଖିଲା ବେଳେ କେଉଁ କଥାଟାକୁ ମନେ ରଖିବା ମନେ ପକାଇବା ସେଠିକି ବର୍ତ୍ତମାନ ଆମେ ଦେଖିବା। ପ୍ରଶ୍ନଟି ଏଇଭଳି ଆସିପାରେ, ଏଠି ଗୋଟେ ବହୁମୁଖୀ ପସନ୍ଦ ବା ଆମେ ଯେଉଁଟାକୁ କହୁଛେ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ସମ୍ଭାବିତ ବହୁମୁଖୀ ପସନ୍ଦ ପ୍ରଶ୍ନ ଯେଉଁଟାକୁ MCQ ବୋଲି ଆମେ କହୁଛେ ବା ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ଯେଉଁଥିରୁ 50 ମାର୍କର ପ୍ରଶ୍ନ ଆସୁଛି, ବାୟୋଲୋଜି ପାଇଁ ଆମେ 25 ପାଉଛେ, ଫିଜିକାଲ ସାଇନ୍ସ ପାଇଁ 25 ପାଉଛେ, ସେଥିରୁ କିଛି ନମୁନା ପ୍ରଶ୍ନ ଆମେ ଦେଖିବା କିଭଳି ଭାବରେ ତା ପାଇଁ ଆମେ ପ୍ରସ୍ତୁତ ହେବା ତାକୁ ମଧ୍ୟ ଟିକେ ବର୍ତ୍ତମାନ ଜାଣିବା। ଯଦି ପ୍ରଶ୍ନଟି ଏଇଭଳି ଭାବରେ ଆମ ପାଇଁ ଆସେ, ଜୀବ ଶରୀର ପାଇଁ ଶକ୍ତି ଆହରଣ ଓ ବିଭିନ୍ନ କାର୍ଯ୍ୟ ପାଇଁ ଆବଶ୍ୟକ ଉପାଦାନ ସଂଗ୍ରହ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ, ତାର ଅପସନ୍ ଗୁଡ଼ିକ ତମେ ଲକ୍ଷ୍ୟ କର। ସେଠି ଆମେ ଦେଖୁଛେ ଖାଦ୍ୟ ଗ୍ରହଣ, ଚଳପ୍ରଚଳ, କ୍ଷୟପୂରଣ ଏବଂ ପୋଷଣ। ଏଇଠି ତମେ ମନେ ପକାଇବ ଯେ ଏଇଠି କେଉଁ ବିଷୟରୁ, କେଉଁ କନସେପ୍ଟ ବା କେଉଁ ଧାରଣାରୁ ଆସିଛି, ଏଇଠି ହେଉଛି ପ୍ରକୃତରେ ପୋଷଣରୁ ଆସିଛି। ପୋଷଣରେ ଏହି ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ପୋଷଣ ପ୍ରକ୍ରିୟାର ସଂଜ୍ଞାକୁ ଯେତେବେଳେ ଆମେ ଭଲ ଭାବରେ ଅନୁଧ୍ୟାନ କରିବା ମନେ ପକାଇବା, ସେତେବେଳେ ଆମେ ଦେଖିବା ଏ ସମସ୍ତ କାର୍ଯ୍ୟ ପୋଷଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ଉତ୍ତରଟି ଆମର ନିଶ୍ଚିତ ଭାବରେ ଘ ହେବ, ଯେଉଁଟାକୁ ଆମେ ଏଠି ଚିହ୍ନିତ କରିପାରିବା ବା ABCD ହେଇଥିଲେ ଡିରେ ଆମେ ତାକୁ ଚିହ୍ନିତ କରିବା। ଠିକ୍ ସେହିଭଳି ଯଦି ଆଉ ଗୋଟେ ପ୍ରଶ୍ନ ଆମ ପାଖରେ ଆସି ପହଞ୍ଚୁଛି ଯେ ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ ହୋଇଥାଏ, ଏ ଖାଦ୍ୟ ଉପାଦାନ ଧାତୁସାର ସମ୍ବନ୍ଧୀୟ ଯେଉଁ ଉପାଦାନଟି ଥିଲା ସେଥିରେ ଆମେ ଲୌହ, ସୋଡିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମର କଥା ଆଲୋଚନା କରୁଥିଲେ। ତ ଏଇଠି ଆମକୁ ଯେଉଁ ଅପସନ୍ ଗୁଡ଼ିକ ଦିଆଯାଇଛି ସେଠି ଆୟୋଡିନ୍, କ୍ୟାଲସିୟମ, ଲୌହ ଆଉ ସୋଡିୟମ କଥା ଦିଆହେଇଛି ଏବଂ ପ୍ରଶ୍ନରେ ଅଛି ହିମୋଗ୍ଲୋବିନ୍ କଥା, ଯାହା RBC ବା ଲୋହିତ ରକ୍ତକଣିକାରେ ଥାଏ। ତେଣୁ ସେଠି ଆମେ ମନେ ପକାଇବା କାର୍ଯ୍ୟଟି କ'ଣ, ଲୌହର କାର୍ଯ୍ୟ ହିମୋଗ୍ଲୋବିନ୍ରେ ଦରକାର ହୋଇଥାଏ, ତେଣୁ ଉତ୍ତରଟି ଆମ ପାଇଁ ଏଠି ଲୌହ ହେବ। ଠିକ୍ ସେହିଭଳି ଯଦି ଏହି ଖାଦ୍ୟ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ ଆସେ, 5 ମାର୍କ ବିଶିଷ୍ଟ ପ୍ରଶ୍ନ, ପ୍ରଶ୍ନ ଯଦି ଏହିପରି ହୋଇଥାଏ ତାକୁ ଆମେ କେମିତି ଭାବରେ ଉତ୍ତର ଲେଖିବା, ପ୍ରଶ୍ନଟିକୁ ଭଲ ଭାବରେ ଦେଖ ଯେ ଖାଦ୍ୟର ପ୍ରକାର ଭେଦ ଅନୁଯାୟୀ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଓ ଧାତୁସାର ଜାତୀୟ ଖାଦ୍ୟର ଭୂମିକା କ'ଣ ଲେଖ। ତ ଆମେ ଦୁଇଟି ପାର୍ଟରେ ପ୍ରଶ୍ନଟିକୁ ପାଉଛେ, ପ୍ରଥମଟି ହେଲା କେତେ ଭାଗରେ ବିଭକ୍ତ କରାଯାଇଛି, ତ ସେଠି ଆମେ ଖାଦ୍ୟ ଉପାଦାନ ଗୁଡ଼ିକର ନାଁ ଗୁଡ଼ିକୁ ଲେଖିବା, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଏବଂ ଜଳ।
ଆଉ ଜୀବସାର ମଧ୍ୟ ଗୋଟେ ରହିଛି। ତ ଏଇ ଛଅ ପ୍ରକାର ନାଁ ଗୁଡ଼ିକ ଲେଖିବା ଏବଂ ଯେଉଁଠି ଆମକୁ ସ୍ପେସିଫାଇ କରିଦିଆଗଲା ଏଠି ଯେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଜାତୀୟ ଖାଦ୍ୟର ଭୂମିକା ସମ୍ପର୍କରେ ଲେଖ। ତ ଏଇମାନଙ୍କର ଭୂମିକାଟି କଥା ଆମେ ଲେଖିବା, ସେମାନେ ଶରୀର ପାଇଁ କ'ଣ କ'ଣ କାର୍ଯ୍ୟ ସମ୍ପାଦନ କରନ୍ତି, ଶ୍ୱେତସାର କିଭଳି ଶକ୍ତି ଯୋଗାଏ, ପୁଷ୍ଟିସାର କିପରି ଶରୀର ଗଠନରେ ସାହାଯ୍ୟ କରେ, କ୍ଷୟପୂରଣରେ ସାହାଯ୍ୟ କରେ, ସେ କଥାଗୁଡ଼ିକ ଆମେ ଏଠି ଲେଖିବା। ସ୍ନେହସାର କିଭଳି ଭାବରେ ଶକ୍ତି ପ୍ରଦାନ କରିଥାଏ ସେ କଥା ମଧ୍ୟ ଆମେ ଲେଖିବା ଏବଂ ଧାତୁସାରରୁ ବିଭିନ୍ନ ପ୍ରକାରର ଯେଉଁ ଉପାଦାନ ଆମେ ପାଉଛେ ଶରୀର ଗଠନ ପାଇଁ ସେଗୁଡ଼ିକ କଥା ମଧ୍ୟ ଆମେ ଲେଖିପାରିବା। ପୋଷଣ ତ ଆମେ ଜାଣିଛେ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ସବୁଜ ଉଦ୍ଭିଦ କରିଥାଏ, ପରଭୋଜୀ ପୋଷଣ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ତେଣୁ ଆମେ ପରଭୋଜୀ ପୋଷଣ ସମ୍ବନ୍ଧୀୟ ଯେତେବେଳେ ପ୍ରଶ୍ନର ଉତ୍ତର ଦେଉଛେ ସେତେବେଳେ କେତେ ପ୍ରକାର ପୋଷଣ ଅଛି ସେ କଥାକୁ ମନେ ରଖିବା ଏବଂ ପ୍ରଶ୍ନଟି ଦେଖିବା। ଯେମିତି କ୍ୱେଶ୍ଚିନ୍ଟି ହେଉଛି ଯେ ପୋଷଣର ଆବଶ୍ୟକତା ସଂକ୍ଷେପରେ ଲେଖ, ତାର ଉତ୍ତରଟିକୁ ଆମେ ଭଲ ଭାବରେ ଦେଖିପାରିବା ଯେ ଶରୀରରେ ଚୟାପଚୟ ପ୍ରକ୍ରିୟା ନିମନ୍ତେ ଯେଉଁ ଶକ୍ତି ଯୋଗାଇଥାଏ ସେହି କଥାଟି ଆମେ ଏଠି ଲେଖିବା ଏବଂ ବିଭିନ୍ନ ରୋଗ ବିରୁଦ୍ଧରେ ପ୍ରତିରୋଧ ସୃଷ୍ଟି କରିଥାଏ ତାକୁ ମଧ୍ୟ ଆମେ ଏଠି ଲେଖିପାରିବା। ନୂତନ କୋଷର ସୃଷ୍ଟି, ବୃଦ୍ଧି ଓ କୋଷର ପୁନଃସ୍ଥାପନ ପାଇଁ ଯେଉଁ ପୋଷଣ ପ୍ରକ୍ରିୟାର ଆବଶ୍ୟକତା ରହିଛି ସେ କଥାକୁ ଆମେ ଉଲ୍ଲେଖ କରିବା। ତ ଦୁଇଟି ପଏଣ୍ଟ ଲେଖିଲେ ଆମେ ଦୁଇ ମାର୍କର ଗୋଟେ ଉତ୍ତର ପାଇପାରିଲେ। ଠିକ୍ ସେହିଭଳି ପରଭୋଜୀ ପୋଷଣ ପାଇଁ ଯେତେବେଳେ ଆମେ ପ୍ରଶ୍ନ ପାଇବା ତାକୁ ଏହି କଥାଗୁଡ଼ିକ ଯେଉଁଗୁଡ଼ିକ ଆମେ ଦେଖୁଛେ ବର୍ତ୍ତମାନ, ପ୍ରାଣୀସମ ପୋଷଣ, ମୃତପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ, ସେ କଥାଗୁଡ଼ିକ ମନେ ପକାଇ ଆମେ ଲେଖିବା। ତ ତାକୁ ନେଇକରି ଆମେ ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ମଧ୍ୟ କରିଦେଇପାରିବା। ନିମ୍ନୋକ୍ତ ଜୀବମାନଙ୍କ ମଧ୍ୟରୁ କେଉଁ ଜୀବଟି ମୃତପଜୀବୀୟ ପୋଷଣ ପ୍ରକ୍ରିୟାରେ ପୁଷ୍ଟି ସାଧନ କରିଥାଏ। ଏଠି ଯେଉଁ ଅପ୍ସନ୍ ଗୁଡ଼ିକ ଆମେ ପାଉଛେ, ଶୈବାଳ, କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ। ଶୈବାଳ ଖାଦ୍ୟ ପ୍ରସ୍ତୁତ କରେ, ତା ଶରୀରରେ ହରିତକଣା ରହିଛି, ତେଣୁ ଇଷ୍ଟ ଆଉ ବ୍ୟାକ୍ଟେରିଆ ଏଗୁଡ଼ିକ ମଧ୍ୟ ମୃତପଜୀବୀୟ ନୁହନ୍ତି, ତେଣୁ ଏଠି ଆମେ କବକଟିକୁ ତାର ଠିକ୍ ଉତ୍ତର ଭାବରେ ନେଇପାରିବା। ଠିକ୍ ସେହିଭଳି ଯଦି ଆଉ ଗୋଟିଏ ପ୍ରଶ୍ନ ଆସେ, ସେଠି ମଧ୍ୟ ଗୋଟିଏ ଅବଜେକ୍ଟିଭ ପ୍ରଶ୍ନ, ଯେଉଁଟି ହେଉଛି ପ୍ଲାସ୍ମୋଡିୟମର ପୋଷଣ କେଉଁ ପ୍ରକାର ପୋଷଣ ଅଟେ। ତ ପ୍ରଥମେ ଆମକୁ ଚିହ୍ନିବାକୁ ପଡ଼ିବ ପ୍ଲାସ୍ମୋଡିୟମଟି କିଏ। ପ୍ଲାସ୍ମୋଡିୟମ ଗୋଟେ ପରଜୀବୀ, ଏଇଟା ଶରୀର ଭିତରେ ରହିଥାଏ ଏବଂ ଶରୀର ଭିତରେ ରହୁଥିବାରୁ ନିଶ୍ଚିତ ଭାବରେ ଏଇଟା ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ ହେବ। ପରଜୀବୀୟ ପୋଷଣ ଅର୍ଥ ଅନ୍ୟ ଶରୀର ଭିତରେ ଏଇଟା ବାସ କରିଥାଏ ଏବଂ ସେ ଶରୀର ମଧ୍ୟରୁ ଖାଦ୍ୟ ସଂଗ୍ରହ କରିଥାଏ। ପୋଷଣ ଅଧ୍ୟାୟରୁ ଅନ୍ୟାନ୍ୟ ଯେଉଁ ପ୍ରଶ୍ନଗୁଡ଼ିକ ଆସିପାରେ, ସମ୍ଭାବିତ ପ୍ରଶ୍ନ, ସେଥିପାଇଁ ଆମକୁ କେଉଁ କେଉଁ ଜିନିଷକୁ ମନେ ରଖିଲେ ଉତ୍ତର ଲେଖିବାରେ ସହଜ ହେବ, ତ ସେଠି ଆମେ ଯେମିତି ଆଲୋଚନା କରୁଥିଲେ ଚୟାପଚୟ ପ୍ରକ୍ରିୟା କଥା ଲେଖିପାରିବା, ଖାଦ୍ୟରେ ଥିବା ଛଅ ପ୍ରକାର ଉପାଦାନ ନାଁକୁ ଆମେ ମନେ ରଖିବାକୁ ପଡ଼ିବ ଏବଂ ସେମାନଙ୍କ କାର୍ଯ୍ୟ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, ତେଣୁ ଯେକୌଣସି ପ୍ରଶ୍ନ ପଡ଼ିଲେ ଆମେ ତାକୁ ଉତ୍ତର ଲେଖିପାରିବା। ଠିକ୍ ସେହିପରି ଜଟିଳ ଖାଦ୍ୟଗୁଡ଼ିକର ସରଳତମ ଅବସ୍ଥା କ'ଣ ସେଗୁଡ଼ିକ, ତମେ ଦେଖିଛ ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଯେତେବେଳେ ସରଳୀକୃତ ହୁଏ ତାହା ଗ୍ଲୁକୋଜ୍, ତାର ସରଳତମ ରୂପଟି ହେଉଛି ଗ୍ଲୁକୋଜ୍। ଗ୍ଲୁକୋଜ୍ ଏବଂ ଗ୍ଲୁକୋଜ୍ର ସଂକେତ ଦରକାର ପଡ଼ିଲେ ମଧ୍ୟ ମନେ ରଖିବା, ଗୋଟେ ଗ୍ଲୁକୋଜ୍ ଅଣୁର ଦହନରେ ବା ଗୋଟେ ଗ୍ଲୁକୋଜ୍ ଅଣୁରୁ କେତେ କିଲୋ କ୍ୟାଲୋରି ଶକ୍ତି ମିଳେ ସେଥିପାଇଁ ମଧ୍ୟ ପ୍ରଶ୍ନ ଆସିପାରେ, ତାକୁ ମଧ୍ୟ ତମେ ମନେ ରଖି ଲେଖିପାରିବ। ଠିକ୍ ସେହିପରି ପୁଷ୍ଟିସାର ସରଳତମ ଅଣୁ ଏମିନୋ ଅମ୍ଳକୁ ମଧ୍ୟ ଆମେ ମନେ ରଖିବା, ଯେଉଁଟିକି ଆମେ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଲେଖିଲା ବେଳେ ଲେଖିପାରିବା। ସ୍ନେହସାର ପାଇଁ ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ୍, ଏହି କଥାକୁ ମନେ ରଖିଥିବା ପରୀକ୍ଷାରେ ଲେଖିଲା ବେଳେ ସାହାଯ୍ୟ କରିବ। ଛଅ ପ୍ରକାର ଉପାଦାନ କାର୍ଯ୍ୟ ଯେମିତି ତମକୁ ଆଗରୁ କହିଥିଲି, ସେ କାର୍ଯ୍ୟଗୁଡ଼ିକ ଆମେ ଟିକେ ଟିକେ ମନେ ରଖିଥିଲେ ବିଭିନ୍ନ ପ୍ରକାର ସର୍ଟ ଟାଇପ୍ କ୍ୱେଶ୍ଚିନ୍ର ଉତ୍ତର ଆମେ ଠିକ୍ରେ ଦେଇପାରିବା। ତାପରେ ପରଭୋଜୀ ପୋଷଣର ଯେଉଁ ପ୍ରଣାଳୀ ଗୁଡ଼ିକ, ଯେଉଁଟିକି ଆମେ ପ୍ରାଣୀଛମ ପୋଷଣ କହୁଛେ, ପରଭୋଜୀୟ ପୋଷଣ କହୁଛେ, ମୃତପଜୀବୀୟ ପୋଷଣ କହୁଛେ, ଏଗୁଡ଼ିକ ମନେ ରଖିବା ଏବଂ ତା ଭିତରେ ଗୋଟେ ଗୋଟେ କ୍ଲୁ ଅଛି। ପ୍ରାଣୀଛମ କହିଲେ ପ୍ରାଣୀମାନଙ୍କୁ ଯେଉଁମାନେ ଖାଦ୍ୟ ରୂପରେ ଗ୍ରହଣ କରନ୍ତି ଏବଂ ମୃତପଜୀବୀୟ କହିଲେ ମୃତ ଶରୀରରେ ଶରୀରରୁ ଖାଦ୍ୟ ସଂଗ୍ରହ କରନ୍ତି, ସେଠି ସେମାନେ ସେମାନଙ୍କର ପାଚକ ରସଟିକୁ ଶରୀର ଉପରେ ତ୍ୟାଗ କରନ୍ତି ଏବଂ ସରଳୀକୃତ ଖାଦ୍ୟଟା ବାହାରୁ ହିଁ ସଂଗ୍ରହ କରନ୍ତି। ତେଣୁ ଏଇ କଥାଗୁଡ଼ିକ ଆମେ ମନେ ରଖିଲେ ଆମକୁ ପୋଷଣ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେବାରେ ସାହାଯ୍ୟ କରିବ। ଯଦି ଆମେ ପ୍ରଶ୍ନକୁ ଲକ୍ଷ୍ୟ କରିବା, ତାହା ପାଞ୍ଚ ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇଥିଲେ କ'ଣ କ'ଣ ପଚାରିଛି ତାକୁ ଦେଖି ଲେଖିବା, ଯେ ତିନି ମାର୍କ ପ୍ରଶ୍ନ ଅଛି ଆମକୁ ଅତି କମ୍ରେ ତିନୋଟି ବା ଚାରୋଟି ପଏଣ୍ଟ ମଧ୍ୟରେ ଉତ୍ତରଟିକୁ ଲେଖିବାକୁ ପଡ଼ିବ। ଯଦି ତାହା ଦୁଇ ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି, ଯେମିତି ଆମେ ଦେଖୁଥିଲେ ଗୋଟେ ଉଦାହରଣ ମାଧ୍ୟମରେ ପ୍ରଶ୍ନଟି, ସେଭଳି ଆମେ ଲେଖିପାରିବା। ତ ବିଭିନ୍ନ ଉପାଦାନଗୁଡ଼ିକ ପୋଷଣର କମ୍ପୋନେଣ୍ଟ ହିସାବରେ ବା ଅଂଶ ହିସାବରେ ଆମେ ମନେ ରଖିଲେ ପରୀକ୍ଷାରେ ଲେଖିଲା ବେଳେ ଆମ ପାଇଁ କୌଣସି ଅସୁବିଧା ହେବ ନାହିଁ। ଏଇଟା କ'ଣ ମତେ ଟିକେ ବୁଝେଇଲ? ଆମେ ଖାଉଥିବା ଖାଦ୍ୟ ଆମ ପାକ ନଳୀ ବାଟେ ଦେଇ କିଛି ନାଳ ସହିତ ସଂଯୋଗ ହୋଇ ପାକସ୍ଥଳୀରେ ଆସି ପହଞ୍ଚେ ଏବଂ ହଜମ ହୋଇସାରିଲା ପରେ ଅବଶିଷ୍ଟ ଖାଦ୍ୟ କ୍ଷୁଦ୍ରାନ୍ତ ଦେଇ ମଳଦ୍ୱାର ବାଟେ ନିଷ୍କାସିତ। ଏଇଟା ହଉଛି ଆମର ମନୁଷ୍ୟର ପାକତନ୍ତ୍ର, ଯାହା ହଉ ଖୁବ ସୁନ୍ଦର ବୁଝେଇଲ, ସେଥିପାଇଁ ଥ୍ୟାଙ୍କ ୟୁ। ହଁ, ପାକତନ୍ତ୍ରର ବିଭିନ୍ନ ଅଂଶର କାର୍ଯ୍ୟ ଭିନ୍ନ ଭିନ୍ନ, ଏହାର ଗଠନ ଏବଂ ବିଭିନ୍ନ ଅଂଶର କାର୍ଯ୍ୟକୁ ଆଧାର କରି ପରୀକ୍ଷାରେ ଅନେକ ପ୍ରଶ୍ନ ଆସିଥାଏ, ଆଉ ସେଇ ପ୍ରଶ୍ନର ଉତ୍ତର କିପରି ଆମେ ଭଲ ଭାବରେ ଆଉ ସହଜରେ ଲେଖିପାରିବା ଆସ ଜାଣିବା। ହଁ, ମନୁଷ୍ୟର ପାକତନ୍ତ୍ର ସମ୍ବନ୍ଧରେ ମଧ୍ୟ ଅନେକ ପ୍ରଶ୍ନ ଆସିଥାଇପାରେ। କ'ଣ କ'ଣ ପ୍ରଶ୍ନ ଏଥିରେ ହେଇପାରେ? ତମାନେ ପାକତନ୍ତ୍ରର ଗଠନଟିକୁ ମନେ ରଖିବ, ତାର ବିଭିନ୍ନ ଅଂଶକୁ ମନେ ରଖିବ, ଅଂଶଗୁଡ଼ିକର କେତେକ ସ୍ପେସିଫିକେସନ ଦିଆଯାଇଛି,
କେଉଁଠି ଦୈର୍ଘ୍ୟ କଥା କୁହାଯାଇଛି, କେଉଁଠି ଶିକଡ଼ିକର ଆକାର କଥା କୁହାଯାଇଛି, ତା ସହିତ ସମ୍ପୃକ୍ତ ବିଭିନ୍ନ ଅଙ୍ଗଗୁଡ଼ିକ ସମ୍ପର୍କରେ ମଧ୍ୟ କୁହାଯାଇଛି ଏବଂ ପାକତନ୍ତ୍ରରେ ବିଭିନ୍ନ ଅଂଶରେ କିଭଳି ଭାବରେ ପାଚନ କ୍ରିୟା ସମ୍ପାଦନ ହୋଇଥାଏ ସେ ସମ୍ବନ୍ଧରେ ମଧ୍ୟ ବିଭିନ୍ନ ପ୍ରଶ୍ନ ଆସିପାରେ। ମୁହଁରୁ ଆରମ୍ଭ କରି ପାକନଳୀର ବିଭିନ୍ନ ଅଂଶ ଏବଂ ମଳଦ୍ୱାର ପର୍ଯ୍ୟନ୍ତ ଯାହା ଯେଉଁ ବିସ୍ତୃତ ହୋଇଛି ତାକୁ ଭଲ ଭାବରେ ଆମେ ମନେ ରଖିଥିବା ଏବଂ କେଉଁ ପ୍ରକାର ପ୍ରଶ୍ନ ସେଠି ଆସିପାରେ ତାକୁ ଆମେ କିଭଳି ଭାବରେ ଆଟେମ୍ପ୍ଟ କରିବା ତାକୁ ବର୍ତ୍ତମାନ ଦେଖିବା ଯେ ଯେତେବେଳେ ଆମେ ଏମ୍ସିକ୍ୟୁ କ୍ୱେଶ୍ଚିନ୍ ପାଇଁ ପ୍ରସ୍ତୁତ ହେଉଛେ କ'ଣ କ'ଣ ସେଠି ଧ୍ୟାନ ଦେବାକୁ ପଡ଼ିବ। ତ ସେଠି ଆମେ ଗୋଟେ କଥା ମନେ ରଖିବା, ପାକତନ୍ତ୍ରର ଲମ୍ବ କଥା ଯାହା 6-9 meters, ଏଇଠି ମନେ ରଖିଥିଲେ ଆମେ ବିଭିନ୍ନ ପ୍ରଶ୍ନ ଆସିଲେ ଉତ୍ତର ଲେଖିପାରିବା। ଏହାର ବିଭିନ୍ନ ଅଂଶର କ୍ରମ ମୁଖ ଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ସିକ୍ୱେନ୍ସରେ ତାହା ଥାଏ ତାକୁ ମନେ ରଖିଲେ ଯେତେବେଳେ ନାମାଙ୍କିତ ଚିତ୍ର କଥା ଆସିବ ସେତେବେଳେ ଆମେ ତାକୁ ଦର୍ଶାଇ ପାରିବା ଏବଂ ବର୍ଣ୍ଣା କଥା ମଧ୍ୟ ଯେତେବେଳେ ଆସିବ ମନେକର ପାକତନ୍ତ୍ରର ବିଭିନ୍ନ ଅଂଶର ନାମ ଲେଖ ଏବଂ ଏଗୁଡ଼ିକର ଅଂଶଗୁଡ଼ିକର କାର୍ଯ୍ୟ ବର୍ଣ୍ଣନା କର, ତ ସେଭଳି ଆମେ ଲେଖିପାରିବା। ବା ଯଦି ପ୍ରଶ୍ନଟି ଆସିଲା ଯେ କିଭଳି ଭାବରେ ବିଭିନ୍ନ ଅଂଶରେ ଖାଦ୍ୟ ହଜମ ହୋଇଥାଏ ସେଗୁଡ଼ିକୁ ମଧ୍ୟ ବର୍ଣ୍ଣନା କର, ତ ଆମେ ଯଦି ଜାଣିଥିବା କ୍ରମଟା ଖାଦ୍ୟ କିଭଳି ଭାବରେ ଗତି କରିକରି ଯାଉଛି ଏବଂ କେଉଁ କେଉଁ ଅଂଶରେ ଏହାର ହଜମ କ୍ରିୟା ହେଉଛି ସେଗୁଡ଼ିକ ମଧ୍ୟ ଆମେ ଲେଖିଦେଇପାରିବା। ଠିକ୍ ସେହିଭଳି ପାଟି ଆଉ ମୁଖ ଗହ୍ୱରେ ଥିବା ଦାନ୍ତ ସଂଖ୍ୟା ସମ୍ବନ୍ଧୀୟ ମଧ୍ୟ ପ୍ରଶ୍ନ ଆସେ। ଆମେ ଜାଣିଛେ 4 ଦାନ୍ତ ଆମର ରହିଛି, ଯେମିତି କର୍ତ୍ତନ ଦାନ୍ତ, ଚର୍ବଣ ଦାନ୍ତ, ଛେଦନ ଦାନ୍ତ ଆଉ ଶ୍ୱାନ ଦାନ୍ତ, ଏମାନଙ୍କର ସଂଖ୍ୟାକୁ ନେଇ ପ୍ରଶ୍ନ ଆସିପାରେ, ତାକୁ ମଧ୍ୟ ମନେ ରଖିଲେ ଆମେ ପରୀକ୍ଷାରେ ଲେଖିପାରିବା। କର୍ତ୍ତନ ଦାନ୍ତ ସଂଖ୍ୟା 4, ଛେଦନ ବା ଶ୍ୱାନ ଦାନ୍ତ ସଂଖ୍ୟା 2, ଚର୍ବଣ 2, ପେଷଣ 6। ଠିକ୍ ସେହିଭଳି ଅନ୍ୟ କ'ଣ ଜିନିଷ ଆମକୁ ମନେ ରଖିଲେ ସୁବିଧା ହେବ ପରୀକ୍ଷାରେ ଲେଖିବା ପାଇଁ, ଯେଉଁ ଲାଳ କ୍ଷରିତ ହୁଏ, ଲାଳରେ ଥିବା ଏନ୍ଜାଇମ୍ର ନାଁ ଟାଏଲିନ୍, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଆସିପାରେ। ଅଧିଜିହ୍ୱା ଗୋଟେ ରହିଛି ଆମର ପାକନଳୀ ଆଉ ଶ୍ୱାସନଳୀ ମଧ୍ୟରେ, ତାହା ରହିଛି ତାହା ଗୋଟେ ଗେଟ୍ ଭଳି କାର୍ଯ୍ୟ କରେ, ଉଭୟକୁ ପୃଥକ କରିଥାଏ ବାୟୁର ଚଳାଚଳ ଏବଂ ଖାଦ୍ୟ ଚଳାଚଳ, ସେ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସିଥାଏ, ତାକୁ ମଧ୍ୟ ଆମେ ମନେ ରଖିବା। ସେମିତି ପାଚକ ରସର ଯେଉଁ ରହିଛି ଆମର କ୍ଷରଣ ଭିନ୍ନ ଭିନ୍ନ ଅଂଶରେ, ସେ ସମ୍ବନ୍ଧରେ ଆମେ ବିଭିନ୍ନ ପ୍ରକାରର କଥାକୁ ମନେ ରଖିଥିଲେ ଯେଉଁ ପ୍ରଶ୍ନ ଆସିବ, ଭେରାଇଟିର ପ୍ରଶ୍ନ ତିଆରି ହୋଇପାରେ, ତାକୁ ଆମେ ଉତ୍ତର ଦେବାରେ ସକ୍ଷମ ହେବା। କେତେକ ନମୁନା ପ୍ରଶ୍ନ ଆମେ ଏଠି ବର୍ତ୍ତମାନ ଦେଖିବା ଯେ ସେହି ପାକତନ୍ତ୍ର ସମ୍ବନ୍ଧୀୟ ପ୍ରଶ୍ନ ଏବଂ ତାର ବିଭିନ୍ନ ଅଂଶ ସମ୍ବନ୍ଧୀୟ ପ୍ରଶ୍ନ କିଭଳି ଭାବରେ ଆସିପାରେ। ପ୍ରଶ୍ନଟି ଏଭଳି, ମନୁଷ୍ୟ ମୁଖ ଗହ୍ୱରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ରହିଛି? ତାର ଅପସନ୍ ଦେଉଛି 1, 2, 3, 4। ତମେ ସେଠି ଗଠନ କଥା ଯଦି ମନେ ରଖିଥିବ, ଚିତ୍ରଟି ତମ ମନ ଭିତରେ ଥିବ ଯେ ଲାଳ ଗ୍ରନ୍ଥିର ସଂଖ୍ୟା ଆମେ କେତେ ନାମାଙ୍କିତ ଚିତ୍ରବେଳେ ମଧ୍ୟ କାମରେ ଆସିପାରେ, ବା ଆମେ ତାହେଲେ ପଢ଼ୁଥିଲେ ତାକୁ ଚିତ୍ରଟିକୁ ଦେଖିଥିଲେ ତାକୁ ମନେ ପକାଇବା, ସେଠି ଆମେ ଦେଖିପାରିବା ଉତ୍ତରଟି ଏଠି ଗ ଉତ୍ତର ହେବ, 3 ଉତ୍ତର, ତେଣୁ ମନେ ପକାଇ ଆମେ ଏଠିକି ଲେଖିବାକୁ ପଡ଼ିବ। ଏଇଟା ଗୋଟେ ଅବଶ୍ୟ ଜ୍ଞାନ ପରୀକ୍ଷା କରିବାର ପ୍ରଶ୍ନ, ଘୋଷିକି ଆମେ ମନେ ରଖୁଛେ ବା ବୁଝିଥିଲେ ଆମେ ଲେଖିଦେଇପାରିବା। ଠିକ୍ ସେହିଭଳି ଯେମିତି ମୁଁ କହୁଥିଲି ପାଚକ ରସ ସମ୍ବନ୍ଧୀୟ ପ୍ରଶ୍ନ କ'ଣ ହେଇପାରେ, ଏଥିରେ ପାଚକ ରସ କ୍ଷରଣ କଥା କହିଛେ, ପାକସ୍ଥଳୀରେ କ୍ଷରିତ ହେଉଛି, ଅନ୍ତର୍ନଳୀରେ କ୍ଷରିତ ହେଉଛି, ଏଠି ପ୍ରଶ୍ନଟି ପାକସ୍ଥଳୀ ସମ୍ବନ୍ଧୀୟ ଅଛି, ତ ଏଠି କ'ଣ ହେଉଛି? 4 ଅପସନ୍ ନେଇ ଆମେ ଦେଖୁଛେ, ପେପ୍ସିନ୍, ଟ୍ରିପ୍ସିନ୍, ଲାଇସିନ୍ ଆଉ ଅକ୍ସିନ୍, ତ ଉତ୍ତରଟି ତା ମନେ ପକାଇବ ଯେ ପାକସ୍ଥଳୀ ବା ଷ୍ଟୋମାକ୍ ଯେଉଁଟାକୁ ଆମେ କହୁଛେ ସେଠି ପେପ୍ସିନ୍ ନାମକ ଏନ୍ଜାଇମ୍ କ୍ଷରିତ ହୋଇଥାଏ ବା ପାଚକ ରସଟି ସେଠି କ୍ଷରିତ ହୋଇଥାଏ। ତ ସେହି କଥାଗୁଡ଼ିକ ମନେ ରଖିଲେ ଆମେ ଉତ୍ତର ଲେଖିବାରେ ସହଜ ହେବ। ଯଦି ଆଉ ଗୋଟେ ପ୍ରକାର ପ୍ରଶ୍ନ ଆସେ, କ୍ଷୁଦ୍ରାନ୍ତର କେଉଁ ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ? କ୍ଷୁଦ୍ରାନ୍ତର ଆମେ ଦେଖୁଛେ ଯେତେବେଳେ ଗଠନ କଥା ମନେ ପକାଉଛେ, ଆମେ ଦେଖିବାକୁ ଚିତ୍ରରେ ମଧ୍ୟ କିଭଳି ଆମର ଅଛି ତା ମନେ ପକାଅ, ସେଠି ଯେତେବେଳେ ପାକସ୍ଥଳୀରୁ ବାହାରିଛି ଗୋଟେ ସି ଭଳି ସେଠି ବୁଲିଛି ଏବଂ ତାପରେ ତାହା ମୋଡ଼ି ମୋଡ଼ି ହେଇକି ଆଗକୁ ଯାଇଛି, ତ ଏଠି କେଉଁ ଅଂଶରେ ପାକକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ? ନିଶ୍ଚିତ ଭାବରେ ଶେଷ ଅଂଶରେ, ଯେଉଁଟାକୁ ଆମେ ଇଲିୟମ୍ ବୋଲି କହୁଛେ। ତେଣୁ ଅଂଶ କଥା ସେ ପଚାରିଛି, ଆଜି ହୋଲ୍ ପଚାରିଛି, ନିର୍ଦ୍ଦିଷ୍ଟ ଅଂଶରେ ପଚାରିନି, ତେଣୁ ଏଠି ଇଲିୟମ୍ ହେବ ତାର ଉତ୍ତରଟି। ଠିକ୍ ସେହିଭଳି ସେହି ମଣିଷର ପାକତନ୍ତ୍ରକୁ ନେଇକି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ କରାଯାଇପାରେ, ଏଠି ଡେସ୍କ୍ରିପ୍ଟିଭ୍ ପ୍ରଶ୍ନ ଲେଖିବାକୁ ପଡ଼ିବ ଆମକୁ। ପ୍ରଶ୍ନଟି ଆମ ପାଇଁ କ'ଣ ହେଉଛି ଆମେ ଦେଖିବା, ଏ ମଣିଷ ପାକତନ୍ତ୍ରର କାର୍ଯ୍ୟ କ'ଣ, ଏହାର ବିଭିନ୍ନ ଅଂଶଗୁଡ଼ିକ ସଂକ୍ଷେପରେ ଲେଖ। ତ 2 ପାର୍ଟ ହେଇଗଲା ପ୍ରଶ୍ନରେ, ପ୍ରଥମ ପାର୍ଟି ହେଲା ପାକତନ୍ତ୍ରର କାର୍ଯ୍ୟ କ'ଣ, ପାକତନ୍ତ୍ରରେ ଖାଦ୍ୟ ହଜମ ହୋଇଥାଏ, ଖାଦ୍ୟ ଗ୍ରହଣ କରାଯାଇଥାଏ, ଖାଦ୍ୟ ହଜମ ହୋଇଥାଏ ଏବଂ ଖାଦ୍ୟ ହଜମ ହୋଇସାରିଲା ପରେ ସରଳୀକୃତ ଖାଦ୍ୟ ପୁନଃ ଶୋଷଣ ହୋଇ ରକ୍ତରେ ମିଶିଥାଏ। ତ ଏଇ ଯେଉଁ 3 କାର୍ଯ୍ୟ, ତାହା ପରେ ବଳକା ଖାଦ୍ୟଗୁଡ଼ିକ ମଳ ଆକାରରେ ବାହାରକୁ ନିଷ୍କାସନ ହୋଇଥାଏ। 4 କାର୍ଯ୍ୟକୁ ଆମେ ଗୋଟିଏ ପରେ ଗୋଟିଏ ଲେଖିବା ଏବଂ ତାପରେ ଏହାର ବିଭିନ୍ନ ଅଂଶଗୁଡ଼ିକର ସମ୍ପର୍କରେ ସଂକ୍ଷେପରେ ଲେଖିବା। ତମକୁ ମୁଁ କହିଛି କ୍ରମଟିକୁ ଯଦି ଆମେ ମନେ ରଖିଥିବା, ତାହେଲେ ମୁଖ ଗହ୍ୱର କାର୍ଯ୍ୟ କ'ଣ, ତାପରେ ନିଗଳ ଅଛି, ନିଗଳର କାର୍ଯ୍ୟ କ'ଣ, ପାକସ୍ଥଳୀର କାର୍ଯ୍ୟ କ'ଣ, କ୍ଷୁଦ୍ରାନ୍ତର କାର୍ଯ୍ୟ କ'ଣ ଏବଂ ବୃହଦାନ୍ତର କାର୍ଯ୍ୟ କ'ଣ, ଏତିକି ଯଦି ଆମେ ଗୋଟିଏ ଗୋଟିଏ ପଏଣ୍ଟ କରି ଲେଖିବା, 4 ହେଇଯିବ। ତ ଯଦି ନାମାଙ୍କିତ ଚିତ୍ର ଆସିଲା, ଏଇ ଗୋଟିଏ ଯଦି ଆମ ମୁଣ୍ଡ ଭିତରେ ଥିବ ଯେ କେଉଁଠୁ ଆରମ୍ଭ ହେଉଛି ଆଉ କେଉଁଠି ଶେଷ ହେଉଛି, ତାର ଅଂଶଗୁଡ଼ିକ ନାଁ ଥିବ, ଆମେ ନାମାଙ୍କନ କଲାବେଳେ ଚିତ୍ର କରିକି ତାର ବିଭିନ୍ନ ଅଂଶକୁ ଆମେ ଦେଖାଇପାରିବା ଏବଂ ତାକୁ ବର୍ଣ୍ଣନା କଲାବେଳେ ମଧ୍ୟ ଚିତ୍ରଟି ମୁଣ୍ଡ ଭିତରେ ଥିଲେ ଆମେ ତାକୁ ବିଭିନ୍ନ ଅଂଶଗୁଡ଼ିକ ବର୍ଣ୍ଣନା କରିଦେଇପାରିବା। ବର୍ତ୍ତମାନ ବିଭିନ୍ନ ଅଂଶଗୁଡ଼ିକ ଦେଖ, ପ୍ରଥମରୁ ମୁଁ କହିଥିଲି କ୍ରମଗୁଡ଼ିକ ମନେ ରଖିବ, ମୁଖ ଗହ୍ୱର, ଗ୍ରାସନଳୀ, ପାକସ୍ଥଳୀ,
ତାପରେ କ୍ଷୁଦ୍ରାନ୍ତ, ବୃହଦନ୍ତ ଏବଂ ମଳଦ୍ୱାର, ଏବଂ ଏହା ସହିତ ସମ୍ପୃକ୍ତ ହୋଇଥିବା ବିଭିନ୍ନ ଆସିସ୍ତ୍ରୀ ଗ୍ଲାଣ୍ଡ, ସହାୟକ ଗ୍ରନ୍ଥି, ଯେମିତି ଲିଭର, ଅଗ୍ନାଶୟ, ଲିଭରଟି ହେଉଛି ଯକୃତ, ଅଗ୍ନାଶୟ ଯେଉଁଥିରୁ ଇନ୍ସୁଲିନ୍ କ୍ଷରିତ ହୁଏ, ତେଣୁ ଏହି ହରମୋନ୍ ଗୁଡ଼ିକର ନାଁ ମଧ୍ୟ ଆପେ ଆପେ ତୁମର ମନ ରହିଯିବ। ତେଣୁ ଚିତ୍ରଟି କଲାବେଳେ ଅତି ସରଳ ଭାବରେ ତାକୁ କରିବାକୁ ଚେଷ୍ଟା କରିବ, ଏବଂ ପ୍ରତି ଅଂଶଗୁଡ଼ିକ ଯଦି ନାମାଙ୍କନ ଚିତ୍ର ପଡ଼ିଲା, ଚିତ୍ର ପାଇଁ ଆମକୁ ମଧ୍ୟ ମିଳୁଛି ଏକ ମାର୍କ, ଏବଂ ନାମାଙ୍କନ ପାଇଁ ମିଳିବ ଦୁଇ ମାର୍କ। ଅତି କମ୍ରେ ଚାରୋଟି ଯଦି ଆମେ ନାମାଙ୍କନ କରିଲେ ଦୁଇ ମାର୍କ ମିଳିବ, ଆମେ ତିନି ମାର୍କର ପ୍ରଶ୍ନ ପାଇବା। ତ ଆକୁ ଏଇ ଗୋଟିଏ କଥାକୁ ଆମେ ମନେ ରଖିଲେ ଆକୁ ବର୍ଣ୍ଣନା କରିପାରିବା, ଏବଂ ତାକୁ ମଧ୍ୟ ଆମେ କ'ଣ କରିପାରିବା, ନାମାଙ୍କନରେ ଲେଖିପାରିବା। ବର୍ତ୍ତମାନ ଆଉ ଗୋଟେ ଛୋଟ ପ୍ରଶ୍ନ ସେଇ ପାକତନ୍ତ୍ର ସମ୍ବନ୍ଧୀୟ ଆସେ। ଏଇଠି ଅନେକ ସମୟରେ ପିଲାମାନେ କନଫ୍ୟୁଜ୍ ହୋଇଥାନ୍ତି, ଯେଉଁଟାକୁ ପେରିଷ୍ଟାଲିସିସ୍ ବା ପୁରସ୍ମରଣ ବୋଲି କୁହାଯାଏ। ପେରିଷ୍ଟାଲିସ୍ କ'ଣ? ଏଇଠି ନିଗଳରେ ହୋଇଥାଏ। ନିଗଳ ଯେଉଁଠି ରହିଛି ମୁଖ ଗହ୍ୱରଠାରୁ ଆସି ପାକସ୍ଥଳୀ ପର୍ଯ୍ୟନ୍ତ ସଂଯୁକ୍ତ ହୋଇଥିବା ଖାଦ୍ୟ ଯେଉଁ ନଳୀର ସେ ଅଂଶଟିକୁ ନିଗଳ ବୋଲି କୁହାଯାଏ। ଏ ନିଗଳରେ କୌଣସି ହରମୋନ୍ ବା ଏନ୍ଜାଇମ୍ କ୍ଷରିତ ହୁଏ ନାହିଁ, କେବଳ ଖାଦ୍ୟଟି ପାସ୍ କରିଥାଏ, ଖାଦ୍ୟଟି ସେ ଭିତରେ ଦେଇ ଗତି କରିଥାଏ, ଏବଂ ଗତି କଲାବେଳେ ତା'ର ସଂକୋଚନ ପ୍ରସାରଣ ହୋଇଥାଏ ତା ନଳୀଟି। ତ ଯେତେବେଳେ ଖାଦ୍ୟ ତଳୁ ତଳ ଗତି କରିଥାଏ, ମାଂସପେଶୀର ସଂକୋଚନ ପ୍ରସାରଣ ଫଳରେ ତାହା ତଳକୁ ତଳୁ ଯାଇଥାଏ। ତ ଏହି ସଂକୋଚନ ପ୍ରସାରଣଟାକୁ ଆମେ କହୁଛେ ପେରିଷ୍ଟାଲିସିସ୍ ବା ପୁରସ୍ମରଣ ପ୍ରକ୍ରିୟା, କେବଳ ଖାଦ୍ୟକୁ ପାସ୍ କରିବାରେ ସାହାଯ୍ୟ କରେ। ତ ଏଇଟା ଗୋଟେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଚିତ୍ରର ଆବଶ୍ୟକତା ନାହିଁ, ଆମେ ବୁଝିବା ପାଇଁ ଚିତ୍ରଟି ତୁମକୁ ଦେଇଛେ, ତମେ ଲେଖିଲା ବେଳେ ସେଠିକି ମଧ୍ୟ ଲେଖିପାରିବ। ନାମାଙ୍କିତ ଚିତ୍ର ଆସିଲେ କେବଳ ନାମାଙ୍କନ, ଯେଉଁଠି ଆମେ କହିଥିଲେ ପ୍ରଥମରୁ ଗୋଟି ଗୋଟି କରି ପାର୍ଟ ଗୁଡ଼ିକ ଆମେ ଦେଖିବା, ଏଥିରେ କେତେ ଅଂଶ ରହିଛି, ଏବଂ ଅତି କମ୍ରେ ଆମେ ଚାରୋଟି ଅଂଶ ଯଦି ଦର୍ଶାଇ ଦେଇପାରିଲେ ତାହେଲେ ଆମ ପାଇଁ ଆଉ ପରୀକ୍ଷାରେ କୌଣସି ଅସୁବିଧା ରହିବ ନାହିଁ। କଡ଼ରେ ଆମେ ନାମାଙ୍କନ ମଧ୍ୟ ସ୍ପଷ୍ଟ କରିଛେ। ଯେଉଁ ତୀର ଚିହ୍ନ ଗୁଡ଼ିକ ମୁଁ ମାରିଛି, ଦେଖ ସମସ୍ତେ ସମାନ୍ତର ଭାବରେ ଅଛନ୍ତି, କେହି କାହାକୁ ଛେଦ କରୁନାହାନ୍ତି, ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତମେ ଆଠଟି ନ ଲେଖ, ଚାରୋଟି ଲେଖ, ଚାରୋଟି ଲେଖିଲେ ଦୁଇ ମାର୍କ ପାଇଯିବ। ତେଣୁ ଏଇଠି ପ୍ରଶ୍ନଟି କେବଳ ରହିଛି ପାକନଳୀର ନାମାଙ୍କିତ ଚିତ୍ର ପାକ ଗ୍ରନ୍ଥି ସହିତ, ତେଣୁ ଚିତ୍ର ପାଇଁ ଏକ ମାର୍କ ଆଉ ନାମାଙ୍କନ ପାଇଁ ଦୁଇ ମାର୍କ ରହୁଛି। ଚିତ୍ର ସୁନ୍ଦର ହେବା ନ ହଉ, କିନ୍ତୁ ସ୍ପଷ୍ଟ ହେବା ଦରକାର, ବିଭିନ୍ନ ଅଂଶ ଗୁଡ଼ିକ ଠିକ୍ ଭାବରେ ଜଣାପଡ଼ୁଥିବ। ତାହେଲେ ଆମେ ଏଇଭଳି ଭାବରେ ଯଦି ପ୍ରସ୍ତୁତ ହେବା, ତାହେଲେ ଯେଉଁ ମନୁଷ୍ୟର ପାକତନ୍ତ୍ର ସମ୍ବନ୍ଧୀୟ ଯେତେ ପ୍ରକାର ପ୍ରଶ୍ନ ଆସିବ ତାକୁ ଆମେ ଠିକ୍ରେ ଲେଖିପାରିବା। ପାକତନ୍ତ୍ର ଗ୍ରନ୍ଥିରେ ମଧ୍ୟ ବିଭିନ୍ନ ପ୍ରକାରର ଏନ୍ଜାଇମ୍ କ୍ଷରିତ ହୁଏ, ସେଗୁଡ଼ିକୁ ମନେ ରଖିଥିବ। ନିଶ୍ଚିତ ଭାବରେ ଯେତେ ପ୍ରଶ୍ନ ଆସେ, ଯେମିତି ଇନ୍ସୁଲିନ୍ କ୍ଷରିତ ହେଉଛି ଅଗ୍ନାଶୟରୁ, ଯକୃତରୁ ପିତରସ କ୍ଷରିତ ହେଉଛି, ପିତରସ ଯାଇକି ମିଶୁଛି ଜେଜୁନମ ପାଖରେ, ଏଇଗୁଡ଼ିକ ସେଠି ଅବଦ୍ରବୀକରଣ ହେଉଛି, ଏଇ ଶବ୍ଦ କେତେଗୁଡ଼ିଏ ତମେ ମନେ ରଖିଥିଲେ ପରୀକ୍ଷାରେ ଯେଉଁ ପ୍ରଶ୍ନ ଆସିବ ଲେଖିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ପ୍ରାଣୀଙ୍କର ପୋଷଣ ବିଷୟରେ ତ ଜାଣିଲେ, ଏବେ ଆସ ଜାଣିବା ଉଦ୍ଭିଦର ପୋଷଣ ବିଷୟରେ, ଯାହାକି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ହିଁ ହେଇଥାଏ। କିନ୍ତୁ ଏହି ଆଲୋକ ଶ୍ଳେଷଣ କ'ଣ, ଏହାର ସମୀକରଣ, ପ୍ରକ୍ରିୟା ଏବଂ କାରକ ସମ୍ବନ୍ଧୀୟ ସବୁ ପ୍ରଶ୍ନର ଉତ୍ତର କିପରି ସହଜ ଭାବରେ ଆମେ ଦେଇପାରିବା ଏବଂ ଲେଖିପାରିବା, ଚାଲ ଟିକେ ବୁଝିନବା ଆମ ବିଜ୍ଞାନ ସାର୍ଙ୍କ ଠାରୁ। ବର୍ତ୍ତମାନ ଆଲୋକ ଶ୍ଳେଷଣ ସମ୍ବନ୍ଧୀୟ କୋଉ ପ୍ରଶ୍ନ ଗୁଡ଼ିକ ଆମ ପାଇଁ ଆସିପାରେ ତାକୁ ଆମେ ଦେଖିବା। ସାଧାରଣତଃ ତମମାନଙ୍କ ମନରେ ଟିକେ ବେଶୀ ଭୟ ରହିଥାଏ ଯେ ଆଲୋକ ଶ୍ଳେଷଣ ପୋର୍ସନ୍ଟି ଏଇ ଟପିକ୍ର ଟିକେ କଷ୍ଟ, ତା ସେମିତି କିଛି କଷ୍ଟ ନାହିଁ। ଆମେ ତାକୁ ଯଦି ଠିକ୍ ଭାବରେ ମନେ ରଖିବା ତାହେଲେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇପାରିବ। ତ ପ୍ରଥମେ ଆମେ ଦେଖିବା ଏ ପ୍ରଶ୍ନଗୁଡ଼ିକ କିପରି ହେଇପାରେ। ଏଠି ଆମେ କିଛି ପ୍ରଶ୍ନ ଦେଖୁ ଯେ, ଯାହା ହେଉଛି ଗୋଟେ ଆଲୋକ ଶ୍ଳେଷଣ କ'ଣ, ଏହାର ଆଲୋକ ପ୍ରକ୍ରିୟା କିପରି ହେଇଥାଏ ବୁଝା, ଏଠି ଗୋଟେ ପାଞ୍ଚ ମାର୍କର ପ୍ରଶ୍ନ। ପୁଣି ସେହିଭଳି ସେହି ଆଲୋକ ଶ୍ଳେଷଣରୁ କେଲ୍ଭିନ୍ ଚକ୍ରରେ ଅଙ୍ଗାରକାମ୍ଳରୁ ଶର୍କରାର ପ୍ରସ୍ତୁତି କିପରି ହେଇଥାଏ ତାହାକୁ ଆମେ ଦେଖିପାରିବା। ଠିକ୍ ସେହିଭଳି ଆଲୋକ ଶ୍ଳେଷଣ ପାଇଁ ଆଲୋକ ଅପରିହାର୍ଯ୍ୟ ଏକ ପରୀକ୍ଷା ମାଧ୍ୟମର ଦଶା, ଏଇଠି ମଧ୍ୟ ଗୋଟେ ପ୍ରଶ୍ନ ହେଇପାରେ, ସେଇଟା ତିନି ମାର୍କର ପ୍ରଶ୍ନ ହେଇପାରେ। ଏନ୍ଏଡିପି ପ୍ଲସ୍ କ'ଣ ଏବଂ ଏହା କିପରି ଏନ୍ଏଡିପିଏଚ୍ରେ ପରିଣତ ହୁଏ, ଏହି କଥାଗୁଡ଼ିକ ପ୍ରଶ୍ନ ଆକାରରେ ଆମ ପାଇଁ ଆସିପାରେ। ତ ଏଇଗୁଡ଼ିକ ଆମେ କେମିତି ଆଟେମ୍ପ୍ଟ କରିବା ତାକୁ ଆମେ ଟିକେ ଦେଖିବା। ତ ଆଲୋକ ଶ୍ଳେଷଣର ସମୀକରଣଟି ଆମ ପାଇଁ ନିହାତି ଆବଶ୍ୟକ, ଯେଉଁଟି ରବର୍ଟ ହିଲ୍ଙ୍କ ଦ୍ୱାରା ପ୍ରଦତ୍ତ, ଏବଂ ସେ ସମୀକରଣଟିକୁ ଆମେ ଯଦି ମୁଣ୍ଡ ଭିତରେ ରଖିବା, ତା'ର ପ୍ରତି ଅଂଶଗୁଡ଼ିକ କଥା ଟିକେ ମନେ ପକାଇବା, ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିଦେବା, ଉତ୍ତର ଲେଖିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ସମୀକରଣଟିକୁ ଲକ୍ଷ୍ୟ କର, ସିକ୍ସ ସିଓ ଟୁ ପ୍ଲସ୍ ଟୁଏଲ୍ଭ ଏଚ୍ ଟୁ ଓ ଗିଭ୍ସ ରାଇଜ୍ ଟୁ ସି ସିକ୍ସ ଏଚ୍ ଟୁଏଲ୍ଭ ଓ ସିକ୍ସ ପ୍ଲସ୍ ସିକ୍ସ ଏଚ୍ ଟୁ ଓ ପ୍ଲସ୍ ସିକ୍ସ ଓ ଟୁ, ଏଥିପାଇଁ ସାହାଯ୍ୟ କରନ୍ତି ଆଲୋକ ଶକ୍ତି ଆଉ ହରିତ ଲବକ। ଏହି ସମୀକରଣଟି ଆମକୁ ବିଭିନ୍ନ ପ୍ରକାର ପ୍ରଶ୍ନର ସମାଧାନ କରିବାରେ ସାହାଯ୍ୟ କରିବ। ତେଣୁ ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ସମ୍ବନ୍ଧୀୟ କଥାଗୁଡ଼ିକ ଯେତେବେଳେ ପ୍ରଶ୍ନ ଆସେ, ସେତେବେଳେ ଆମେ ଆଉ କ'ଣ କ'ଣ ଜିନିଷ ତା ସହିତ ମନେ ପକାଇଲେ ପରୀକ୍ଷାରେ ଲେଖିଲା ବେଳେ ସହଜ ହେବ ତାକୁ ଟିକେ ଆମେ ଲକ୍ଷ୍ୟ କରିବା। ବହୁମୁଖୀ ପସନ୍ଦ ପ୍ରଶ୍ନ ଉତ୍ତର ପାଇଁ କ'ଣ ମନେ ରଖିବା, ସେଥିରେ ରହିଲା ଆଲୋକ ଶ୍ଳେଷଣ ସହିତ ସମ୍ପୃକ୍ତ ବା ସମ୍ବନ୍ଧିତ ବୈଜ୍ଞାନିକମାନଙ୍କ ନାମ, ଯେମିତି ରବର୍ଟ ହିଲ୍, ଏଫ୍ ଏଫ୍ ବ୍ଲାକ୍ମ୍ୟାନ୍ ଏବଂ ମେଲଭିନ୍ କେଲଭିନ୍, ଏ ନାଁ ସମ୍ବନ୍ଧୀୟ ପ୍ରଶ୍ନ ଆସିଥାଏ ତାକୁ ଟିକେ ଧ୍ୟାନ ରଖିବ। ରବର୍ଟ ହିଲ୍ ରିଆକ୍ସନ୍ କଥା କହିଥିଲେ, ଆଉ ବ୍ଲାକ୍ମ୍ୟାନ୍ ପ୍ରକ୍ରିୟା କଥା କହିଥିଲେ, ଏବଂ ମେଲଭିନ୍ କେଲଭିନ୍ ଅନ୍ଧକାର ପ୍ରକ୍ରିୟାର ଆବିଷ୍କାର କରିଥିଲେ।
ଠିକ୍ ସେହିପରି କ୍ଲୋରୋପ୍ଲାଷ୍ଟରେ ଥିବା ଗ୍ରାନା ଆଉ ଷ୍ଟୋମା କଥା ମନେ ରଖିବା। ଆଲୋକ ପ୍ରକ୍ରିୟା ଶେଷରେ ଉତ୍ପନ୍ନ ହେଉଥିବା ଏଟିପି ଆଉ ଏନ୍ଏଡିପିଏଚ୍ ଯେଉଁଟିକୁ କୁହାଯାଏ ଆଲୋକ ଶ୍ଲେଷଣ ଶକ୍ତି, ସେହି ଦୁଇଟି କଥା ମଧ୍ୟ ମନେ ରଖିବା, ସେଇଠି ମଧ୍ୟ ଆମକୁ ସାହାଯ୍ୟ କରିବ। ଠିକ୍ ସେହିଭଳି ରାଇଗ୍ଲୁଥ ବିସ୍ଫସ୍ଫେଟ୍ ଯେଉଁଟି ଅନ୍ଧକାର ପ୍ରକ୍ରିୟାରେ ଅଂଶଗ୍ରହଣ କରିଥାଏ ସେ କଥା ସମ୍ବନ୍ଧୀୟ ପ୍ରଶ୍ନ ମଧ୍ୟ ଆସିଥାଏ, ଏବଂ ଫସ୍ଫୋଗ୍ଲିସେରିକ୍ ଏସିଡ୍ ତା ସହିତ ଯେଉଁ ବ୍ୟାକ୍ଟେରିଆମାନେ ରସାଶ୍ଳେଷଣ ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଏମାନେ ମଧ୍ୟ ସ୍ୱଭୋଜିର ଅନ୍ତର୍ଭୁକ୍ତ, ସେ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସିଥାଏ, ତାକୁ ବି ଆମେ ଧ୍ୟାନ ରଖିବା। ଠିକ୍ ସେହିଭଳି ଆଲୋକ ଶ୍ରେଣୀ ସମୀକରଣ ଯେଉଁଟା ଆମେ ଆଗରୁ କହିଥିଲେ ତାକୁ ତ ନିଶ୍ଚିତ ଭାବରେ ମନେ ରଖିବା, ଏବଂ ପ୍ରଶ୍ନଗୁଡ଼ିକ କ'ଣ କ'ଣ ହୋଇପାରେ ସମ୍ଭାବିତ ପ୍ରଶ୍ନ ସେଥିରୁ କେତେକ ନମୁନା ଦେଖିଲା ପରେ ତା'ର କୌଶଳଟିକୁ ଆମେ ଶିକ୍ଷା କରିବା। ପ୍ରଶ୍ନ ଯଦି ଏଭଳି ଆସିଲା ଯେ ଆଲୋକ ଶୋଷଣ ପ୍ରକ୍ରିୟାରେ ନିମ୍ନତ କେଉଁ କାର୍ଯ୍ୟଟି ହୋଇନଥାଏ, ଏଇଠି ପୁରା ଆଲୋକ ଶୋଷଣ ସମୀକରଣର ସମ୍ପୂର୍ଣ୍ଣ ପଥ୍ୟଟିକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଉତ୍ତରଟାକୁ ଦେଇପାରିବା। ପ୍ରଥମ ତିନୋଟି ଯାକ ଅପସନ୍ ଆଲୋକ ଶ୍ଳେଷଣ ସମ୍ବନ୍ଧୀୟ, ଶେଷ ଅପସନ୍ଟି ଯେଉଁଟି ରହୁଛି ଘରେ ଅଙ୍ଗାରକର ଅଙ୍ଗାରକାମ୍ଳକୁ ବିଜାରଣ, ଏଇଠି ଘଟିନଥାଏ। ଦ୍ୱିତୀୟ ପ୍ରଶ୍ନଟି ଯଦି ଏଭଳି ଆସିଲା ଆଲୋକ ଶୋଷଣର ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ବୁଝାଅ, ତ ତମକୁ ଯେଉଁ ଟେକ୍ନିକ୍ କଥା ମୁଁ କହୁଥିଲି ବର୍ତ୍ତମାନ ଟେକ୍ନିକ୍ଟାକୁ ଆମେ ଦେଖିବା। ଯେଉଁ ସମୀକରଣଟିକୁ ଆମେ କେତେଟି ବକ୍ସରେ ମୁଁ ତାକୁ ବିଭକ୍ତ କରିଛି, ବକ୍ସର ନାଁ ଗୁଡ଼ିକ ଦେଇଛି, ଏବଂ ସେ ନାଁ ଗୁଡ଼ିକ ଯଦି ଆମେ ତମେ ବି ମନେ ରଖିପାରିବ କେଉଁ ପ୍ରଶ୍ନ ପାଇଁ ତାକୁ ଆମେ ଉତ୍ତରରେ ତାକୁ ଲେଖିବା ଦେଖିବା। ଦେଖ ଏକ ନମ୍ବରରେ ଆମେ ଲେଖିଛେ ସିକ୍ସ ସିଓ ଟୁ ପ୍ଲସ୍ ଟୁଏଲ୍ଭ ଏଚ୍ ଟୁ ଓ, ଦୁଇ ନମ୍ବର ବକ୍ସ ତାକୁ ରଖିଛେ, ତିନି ନମ୍ବରରେ ଆଲୋକ ଶକ୍ତିକୁ ଆମେ ରଖିଛେ, ଚାରି ନମ୍ବରରେ ହରିତ ଲବଙ୍କୁ ରଖିଛେ, ପାଞ୍ଚ ନମ୍ବରରେ ସି ସିକ୍ସ ଏଚ୍ ଟୁଏଲ୍ଭ ଓ ସିକ୍ସ ଟୁ ଡି ଗ୍ଲୁକୋଜ୍ ଅଣୁ ତାକୁ ଆମେ ରଖିଛେ, ଛଅ ନମ୍ବରରେ ସିକ୍ସ ଏଚ୍ ଟୁ ଓ ଏବଂ ସାତ ନମ୍ବରରେ ସିକ୍ସ ଓ ଟୁ ତମ ସମୀକରଣଟିକୁ ଆମେ ବକ୍ସ କଲେ। ତ ଯଦି ଆଲୋକ ପ୍ରକ୍ରିୟା ସମ୍ବନ୍ଧୀୟ ପ୍ରଶ୍ନ ଆମ ପାଇଁ ଆସିଲା ଆମେ ସେଠି ବକ୍ସ ନମ୍ବର ଟୁ ଥ୍ରୀ ଆଉ ଫୋର୍ ଉପଯୋଗ କରିବା। ଆଲୋକ ପ୍ରକ୍ରିୟାରେ ମନେ ପକାଇବ ଯେଉଁ ଉପାଦାନ ଗୁଡ଼ିକ ଆବଶ୍ୟକ ହୋଇଥାଏ, ଦୁଇ ନମ୍ବରରେ ଜଳ ଦରକାର ହୋଇଥାଏ, ପ୍ରଥମେ ଜଳ ବିଶ୍ଳେଷଣ ହୋଇଥାଏ, ଅମ୍ଳଜାନ ଗ୍ୟାସ୍ ବାହାରି ଯାଇଥାଏ, ଆଲୋକ ଶକ୍ତିର ଆବଶ୍ୟକତା ହୋଇଥାଏ ଏବଂ ହରିତ ଲବଙ୍କ ଆବଶ୍ୟକତା ହୋଇଥାଏ, ଏବଂ ପୁରା ପ୍ରକ୍ରିୟାଟି ସେଠି ତମେ ବର୍ଣ୍ଣନା କରିପାରିବ। ଏହି ତିନୋଟି ଉପାଦାନ କଥା ସେଠି ଆମେ ଦରକାର ପଡ଼ିଥାଏ। ସମୀକରଣ ଆମେ କେବଳ ତିନୋଟି କଥାକୁ ନେଇକି ସେ ପ୍ରଶ୍ନର ଉତ୍ତର ଦେଇପାରିବା। ଠିକ୍ ସେହିଭଳି ଯଦି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ କେଉଁ କାରକଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ତ ସେହି ପ୍ରଶ୍ନ ଯଦି ଆସିଲା ତା ପାଇଁ ଆମେ କେଉଁ ଉପାଦାନ କେଉଁ ନମ୍ବର ଗୁଡ଼ିକ ଆମେ ସିଲେକ୍ଟ କରିବା, ଏଠି ଦେଖ ବର୍ତ୍ତମାନ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର ବକ୍ସରେ ଯାହା ଲେଖା ହେଇଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଆସିଲା ଗୋଟେ କାରକ, ଦୁଇ ନମ୍ବରରେ ଜଳ ମଧ୍ୟ ଗୋଟେ କାରକ, ତିନି ନମ୍ବରରେ ଆଲୋକ ଶକ୍ତି ଗୋଟେ କାରକ, ଚାରି ନମ୍ବରରେ ହରିତ ଲବ ଗୋଟେ କାରକ। ତ ଏହି ପ୍ରଶ୍ନ ତମେ ସେଠି ମଧ୍ୟ ଉତ୍ତର ଦେଇପାରିବ। ଉତ୍ପାଦ କଥା ଯେତେବେଳେ ଆସିଲା ଆଲୋକ ଶୋଷଣର ଶେଷ ଉତ୍ପାଦ କ'ଣ, ସେତେବେଳେ ଆମେ କେଉଁ ବକ୍ସ କଥାକୁ ନେବା ଆଖିକୁ ନେବା, ଯେ ହେଲା ପାଞ୍ଚ ନମ୍ବର, ଛଅ ନମ୍ବର ଆଉ ସାତ ନମ୍ବର। ଆଲୋକ ପ୍ରକ୍ରିୟାରୁ ନିର୍ଗତ ହେଉଥିବା ପଦାର୍ଥ ସାତ ନମ୍ବର, ଆଲୋକ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ଦୁଇଟା ପାର୍ଟ ଆଲୋକ ଶୋଷଣର। ପ୍ରଥମେ ଆଲୋକ ପ୍ରକ୍ରିୟାରେ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହୋଇଥାଏ, ତେଣୁ ସେଠି ସାତ ନମ୍ବର ଯେଉଁ ଅଛି ଶେଷ ବକ୍ସ ଆମେ ଇକ୍ୱେସନ୍ ଶେଷ ନମ୍ବରଟି ହେଉଛି ସେଠି, ସେଇଠିକି ଆମେ ମନେ ପକାଇ ଲେଖିବା। ଅନ୍ଧକାର ପ୍ରକ୍ରିୟାରେ ଯେଉଁ କାରକ ବ୍ୟବହୃତ ହୁଏ ଯଦି ପ୍ରଶ୍ନ ଆସିଲା ଏକ ନମ୍ବରଟିକୁ ଆମେ ଲେଖିବା, ଅଙ୍ଗାରକାମ୍ଳ ଗ୍ୟାସ୍ ଯଦିଓ ସମୀକରଣର ପ୍ରଥମେ ଲେଖା ହେଇଛି କିନ୍ତୁ ବ୍ୟବହୃତ ହେଉଛି ଶେଷରେ, ତେଣୁ ସେଇଠି ଏକ ନମ୍ବରଟିକୁ ଆମେ ଲେଖିବା। ଅନ୍ଧକାର ପ୍ରକ୍ରିୟାର ଶେଷ ଉତ୍ପାଦ କ'ଣ, ଯେଉଁଠି ଆଲୋକ ଶୋଷଣର ଶେଷ ଉତ୍ପାଦ ସେଇଠି ହେଉଛି ପାଞ୍ଚ ନମ୍ବରରେ ବକ୍ସ ଯାହା ଅଛି ଶ୍ୱେତସାର ଜାତୀୟ ଖାଦ୍ୟ। ତେଣୁ ଏହିଭଳି ଭାବରେ ଯଦି ଆମେ ଟେକ୍ନିକ୍ଟିକୁ ମନେ ରଖିବା ତାହେଲେ ପ୍ରଶ୍ନର ଉତ୍ତର ଦେବାରେ ଆମର କୌଣସି ଅସୁବିଧା ରହିବ ନାହିଁ। ତ କ୍ଲୋରୋପ୍ଲାଷ୍ଟର ନାମାଙ୍କିତ ଚିତ୍ର ଯଦି ପ୍ରଶ୍ନରେ ଆସେ ସେତେବେଳେ ଆମେ ଚିତ୍ରଟିକୁ କରିବା ଏବଂ ତା ଭିତରେ ଥିବା ଥାଇଲାକଏଡ୍, ଗ୍ରାନା ଏବଂ ଷ୍ଟ୍ରୋମାକୁ ନାମାଙ୍କନ କରିବା, ତ ଏହିଭଳି ଭାବରେ ପ୍ରଶ୍ନଟିର ଉତ୍ତର ଦିଆଯାଇପାରେ। ଠିକ୍ ସେହିଭଳି ଆଲୋକ ଶୋଷଣ ସମ୍ବନ୍ଧୀୟ ପରୀକ୍ଷା ଗୁଡ଼ିକ ସେଥିପାଇଁ ଆମେ କେତେଗୁଡ଼ିଏ ଜିନିଷ ମନେ ରଖିବା, ସେଥିରେ କ'ଣ କ'ଣ ଦ୍ରବ ବ୍ୟବହୃତ ହେଉଛି, କେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ବ୍ୟବହୃତ ହେଉଛି, ଯେମିତି ଲଘୁ ଆୟୋଡ଼ିନ, ଆଲକୋହଲ, କଷ୍ଟିକ ପଟାସ, ଏଗୁଡ଼ିକର ନାଁକୁ ଆମେ ମନେ ରଖିବା, ଏବଂ ପରୀକ୍ଷା କଲାବେଳେ ସେଗୁଡ଼ିକ କିଭଳି ଭାବରେ ସଜ୍ଜିତ କରାଯାଏ ଏବଂ ପ୍ରସେସ ଗୁଡ଼ିକ ଷ୍ଟେପ୍ ଗୁଡ଼ିକ ମନେ ରଖିଲେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବାରେ ଆମର କୌଣସି ଅସୁବିଧା ହେବ ନାହିଁ। ପୋଷଣ ସମ୍ବନ୍ଧରେ ବିଭିନ୍ନ ପ୍ରଶ୍ନର ଉତ୍ତର ଆମେ କେମିତି ଲେଖିପାରିବା ତାହା ତ ଜାଣିଲେ, କିନ୍ତୁ ଆଜି ପାଇଁ ଟାର୍ଗେଟ୍ ଏଜେନ୍ସି ପରୀକ୍ଷା 2016 ଏତିକି। ବିଦାୟ ନେବା ପୂର୍ବରୁ ପୁଣି ଥରେ ମନେ ପକାଇଦେବାକୁ ଚାହେଁ, ପ୍ରତ୍ୟେକ ସୋମବାର ଶନିବାର ସକାଳ 8:30 ଓ ପୁନଃ ପ୍ରସାରଣ ପ୍ରତ୍ୟେକ ସୋମବାର ଶନିବାର ରାତି 10:00 ଯେତେବେଳେ ବି ସୁବିଧା ଦୂରଦର୍ଶନରେ ଆମର ଏହି କାର୍ଯ୍ୟକ୍ରମ ଟାର୍ଗେଟ୍ ଦେଖ, ପରୀକ୍ଷାରେ ଖୁବ୍ ଭଲ କର।